ସେଦିନ ଅଫିସ୍ ଫଙ୍କସନ୍ ଥାଏ, ଗଦା ଗଦା ଫୁଲତୋଡ଼ା, ମାଳମାଳ ଡେଲିଗେଟ୍ସ ଆଉ ଗେଷ୍ଟ। ଫୁଲତୋଡ଼ାଗୁଡ଼ାକ ଡେସ୍କ ଉପରେ ଗଦେଇ ଦେଇଥାଏ ପିଅନ ପ୍ରଶାନ୍ତ। ହଇରେ ପ୍ରଶାନ୍ତ, ଏଗୁଡ଼ା ସବୁ ଏଇଠି କ'ଣ ରଖିବା କଥା? ପାରୁଛୁ ଯଦି ସିଆଡ଼େ ନେଇଯା, ଆମେ କାମ କରିବୁ ନା ଫୁଲତୋଡ଼ା ଦେଖିବୁ ଯେ। ମୁଁ ଏମିତି କହିବା ପରେ ପ୍ରଶାନ୍ତ ହସିଲା, ଫୁଲତୋଡ଼ାଗୁଡ଼ାକ ପାଖରୁ ନେଇଗଲା। ହେଲେ ସେ ତୋଡ଼ାରୁ ଖସି ପଡ଼ିଲା ଗୋଟେ ଗୋଲାପ ଫୁଲ ଅନିକେତଙ୍କ ଡେସ୍କ ଉପରେ। ଅନିକେତ ମ, ସେ ଯେଉଁ ଡେଙ୍ଗା ଟୋକାଟା, ଯାହାକୁ ଚାହିଁବ ହସିବ, ଉପର ପଡ଼ି କଥା ହେବ, କିଛି କଥା ନଥାଏ ବି ମିଶିଯିବ। ସମସ୍ତେ ତାକୁ ରୋମିଓ କୁହନ୍ତି, ମୁଁ କିନ୍ତୁ ତାକୁ ଆଦୌ ଭାଉ ଦିଏନି। ସେଇ ମ ଯିଏ ମୋ ଡାହାଣ ପଟେ ବସେ। ମୁଁ ଇଗ୍ନୋର କଲି। ସବୁଦିନ ବିଳମ୍ବରେ ଆସୁଥିବା ଅନିକେତ ସେଦିନ ବି ଡେରିରେ ଆସିଲେ। ମୋ ଚେୟାରଟାକୁ ହଲେଇ ଦେଇ ନିଜ ସିଟ୍ ଆଡ଼କୁ ବସିବାକୁ କଲେ। ବାସ୍, ମୋ ସହ ବଦମାସି ତାଙ୍କର ଜମାରୁ ଏତିକି। କିନ୍ତୁ ସେଦିନ ସେ ବଦମାସି ଟିକେ ଅଧିକ ହୋଇଗଲା। ଚେୟାର ଉପରେ ପଡ଼ିଥିବା ଗୋଲାପ ତାଙ୍କ ପାଇଁ ପାଲଟି ଗଲା ଅସ୍ତ୍ର। ହାତରେ ଧରି ସେ ମୋ ମୁହଁକୁ ଚାହିଁଲେ। ମୁଁ ତାଙ୍କ ଆଖିରେ ଆଖି ମିଶାଇ ପାରୁନଥାଏ। ସେ ଆଣ୍ଠୁ ମାଡ଼ି ତଳେ ବସିନଥିଲେ, ସେ ମୋତେ ପୂର୍ବରୁ କେବେ ଛୁଇଁନଥିଲେ। ସେଦିନ କିନ୍ତୁ ସେ ଗୋଲାପ ଫୁଲ ମୋତେ ବହୁତ କିଛି କହିଗଲା। ତା ବାସ୍ନାରେ ଅନିକେତ ମୋତେ ବାରମ୍ବାର ଛୁଇଁଲେ, ତାଳରୁ ତଳିପା ଯାଏ, ଓଠରୁ ହୃଦୟ ପର୍ଯ୍ୟନ୍ତ, ସବୁଠି ନିଜ ସ୍ମୃତିଚିହ୍ନ ଛାଡ଼ିଗଲେ। ଅଫିସ୍ ସେଦିନ ଅଫିସ୍ ଲାଗୁନଥିଲା। ଧେତ୍, କହୁ କହୁ ସବୁ କହିଗଲି ମ, କିନ୍ତୁ ମୂଳ କଥା କହିବାକୁ ଭୁଲି ଯାଇଛି। ଗୋଟିଏ ମିଠା ସମ୍ପର୍କ ଏଇଠୁ ଆରମ୍ଭ ହୋଇଥିଲା। ଆପଣ କହିପାରନ୍ତି ଅତୀତରେ ଆମେ ପ୍ରପୋଜ୍ଟେ ପାଳିଲୁ। କାହିଁକି କହିଲେ, ସେଦିନ ତାରିଖଟା 8 ଫେବୃଆରୀ ନଥିଲା। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।